ଏ ଗାଲୁଆଟା, ଗାଲୁଆଟା। ମୁଁ ଜ୍ୟୋତି, ବ୍ରହ୍ମପୁର ଟ୍ରାଭେଲ୍ସ, ଓଡ଼ିଶା, ଭୁବନେଶ୍ୱର। ଆଜି କିଛି ଫେସବୁକରେ ଇମ୍ପୋର୍ଟାଣ୍ଟ ସେଟିଂ କଲା ପରେ ମୁଁ କିଛି ସାଙ୍ଗମାନଙ୍କୁ କଲ୍ କରିଥିଲି ଅଟୋ ବିକିବା ପର୍ପଜରେ। ଯଦି କାହାର ଅଟୋ ଦରକାର, ତାହେଲେ ମୋ ସହିତ ଯୋଗାଯୋଗ କରିପାରିବେ। ତାପରେ ମୁଁ ବାହାରକୁ ଯାଇକି ଦେଖିଲା ବେଳକୁ ଆମ ସାନ ଟୋକା ଗାଡ଼ି ଧୁଆ ଧୁଇ କରିକି ପୁରା ରେଡି। ଦେନ୍ ଆମେ ଓଡ଼ିଶା ଷ୍ଟାଇଲରେ ତିନି ଭାଇ ଯାକ ମିଶି ପଖାଳ ଦିବସ ପାଳନ କଲୁ। ଶ୍ୱଶୁର ଘରୁ ଆସିଥିବା ପଣସ ମଞ୍ଜିରେ ଛେଚା, ତା ସହିତ ଆଳୁ ଭର୍ତ୍ତା, ଲେମ୍ବୁ ଲଙ୍କା ସହିତ ପଖାଳ ମାଡ଼ ହେଲା। କିନ୍ତୁ ସାନ ବାବୁଙ୍କର ପଖାଳଟି ହେଲା ଏଲାର୍ଜି। ସିଏ ଖାଉଛନ୍ତି ରୁଟି ସହିତ ଡାଲମା। ଦେନ୍ ମୁଁ ହିରୋ ଷ୍ଟାଇଲରେ ସଜବାଜ ହୋଇ ବାହାରି ପଡ଼ିଲି ଡ୍ୟୁଟି। ଲାଇଟଟା ଖୋଲି ଦେଇଛି, ଲାଇଟଟା ଆଉଥରେ ଲଗେଇବାକୁ ପଡ଼ିବ। କାଳିଆ ଠାକୁରକୁ ମୁଣ୍ଡିଆ ମାରି ମୁଁ ବର୍ତ୍ତମାନ ପହଞ୍ଚିଗଲି ପିକଅପ୍ ଲୋକେସନରେ। ଏବେ ଟିକେ ଯିବା ବୁଢା ମଉସା ପାଖରେ ସ୍ପେଶାଲ ଚା ଟିକେ ଖାଇଦେବା। ଖାତା ଖତିଆନ ଧରି ଅଙ୍କା କଷା ଚାଲିଲା। ଅଙ୍କ ଫଳାଫଳ କିଛି ସମୟ ପରେ ମିଳିବ। ବର୍ତ୍ତମାନ ଗେଷ୍ଟ ଫୋନ୍ କଲେଣି। ତାଙ୍କୁ ପିକଅପ୍ କରିକି ନେଇକି ଏୟାରପୋର୍ଟରେ ଛାଡ଼ିଦେବାର ଅଛି। ଛାଡ଼ିଦେଲେ କାମ ମୋର ସରିଲା। ତାପରେ ସିଧା ଘରକୁ। ବହୁତ ଦିନ ପରେ ଭାଇଙ୍କ ସହିତ ଭେଟ ହେଇଛି। ଜୟ ଜଗନ୍ନାଥ। ଖୁସି ଲାଗିଲା ଆଉ ପୃଷ୍ଟି ଟ୍ରାଭେଲ୍ସ ଦେଖିକି। ବଢ଼ିଆ ସର୍ଭିସିଂ ତାର ଆଉ ଭଲ ବି ଗାଡ଼ି, ତାଙ୍କର ଡ୍ରାଇଭିଂ ଭଲ। ତମେ କଣ Safety. ଚିହ୍ନିଥିଲ ଆଗରୁ? ନା। ମୋ ଗାଡ଼ିରେ ବଇଛ? ହଁ, ମୁଁ ବସ ଜାଣିକି। ମିଛ ତ କହୁଛ। ଏ ଗାଲୁଆଟା, ଗାଲୁଆଟା। ଏ ମୋ ସାଙ୍ଗଟା ଆକ୍ଚୁଆଲି ହେଲା। ଆଉ ମୁଁ ଏଠି ଏୟାରପୋର୍ଟରେ ଥିଲି ତ ଭେଟ ହେଲେ। ଟିକେ ଦୁଃଖ ସୁଖ, ବହୁତ ଦିନ ହେଲା ହେଇନଥିଲୁ, ପାଖାପାଖି ବର୍ଷେ 2 ବର୍ଷ ହବ। ଆଜି ଟିକେ ଦୁଃଖ ସୁଖ ହେଇଗଲୁ। ଆଉ ଏଇ ଆମର ଏଇଠି ଭାଇ ଅଛନ୍ତି, ଏଇ ହାଇ କରିଦେଲେ।